ଉତ୍ତରାଖଣ୍ଡ ପ୍ରଳୟର ଦୁଇ ଦିନ ପରେ ବି ଆତଙ୍କ ସରିନି। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି, ନିଖୋଜ ଅଛନ୍ତି 150ରୁ ଅଧିକ। ଚମୌଲିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍, ସ୍ଥାନୀୟ ପୁଲିସ ଉଦ୍ଧାର କାର୍ଯ୍ୟ ଚଳେଇଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ୍ ଜାରି ରହିଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତି ଉତ୍ତରାଖଣ୍ଡର ସାଂସଦଙ୍କ ସହ କଥା ହୋଇଛନ୍ତି। MI-17 ଓ ଧ୍ରୁବ ହେଲିକପ୍ଟର ବି ନିୟୋଜିତ ରହିଛି ଉଦ୍ଧାର କାର୍ଯ୍ୟରେ। କର୍ମଚାରୀଙ୍କ ନିକଟରେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚା ଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ 13 ଗାଁରେ ହେଲିକପ୍ଟର ମାଧ୍ୟମରେ ଖାଦ୍ୟ, ଔଷଧ, ଅନ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଉତ୍ତରାଖଣ୍ଡ ଓ ୟୁପି ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି, ଉଦ୍ଧାର କାର୍ଯ୍ୟ ନେଇ ଟିବିପି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିପରି ପ୍ରଭାବିତ ଲୋକଙ୍କ ନିକଟରେ ସବୁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚିବ ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ।